ଦିନେ ଗାଁ ଗାଁ ବୁଲି ଜଳଖିଆ ବିକ୍ରି କରୁଥିଲେ, ଆଉ ଆଜି ସେ ଡାକ୍ତରୀ ପାଠ ପଢ଼ିବେ, ବଡ଼ ଡାକ୍ତର ହେବେ, ଲୋକଙ୍କ ସେବା କରିବେ। ତାଙ୍କ ପାଇଁ ଏ ଯାତ୍ରା ଯେତିକି କଠିନ, ଅନ୍ୟମାନଙ୍କ ପାଇଁ ସେତିକି ପ୍ରେରଣାଦାୟୀ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ରାଣୀପଡ଼ା ଗାଁର ବିକାଶ ସାହୁ। ଆର୍ଥିକ ଅନଟନ ଓ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ହାର ମାନିନାହାନ୍ତି। 2017 ମସିହାରେ ବିକାଶଙ୍କ ବାପାଙ୍କ ମୃତ୍ୟୁ ପରେ ପାଠ ପଢ଼ିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା, ଏପରିକି ସେ ଆଉ ତାଙ୍କ ଭାଇ ଗାଁ ଗାଁ ବୁଲି ସକାଳେ ଆଉ ସଞ୍ଜରେ ଜଳଖିଆ ବିକ୍ରି କରନ୍ତି। ଆଉ ଏପରି ସ୍ଥଳେ ତାଙ୍କୁ ସହାୟତାର ହାତ ବଢ଼ାଇଥିଲେ ବିପଦର ବନ୍ଧୁ ସଂଗଠନ। ଏ ସଂଗଠନ ମାଧ୍ୟମରେ ବ୍ରହ୍ମପୁର ଆର୍ଯ୍ୟଭଟ୍ଟ ଶିକ୍ଷାନୁଷ୍ଠାନ ସହ ଯୋଡ଼ି ହୋଇଥିଲେ ବିକାଶ। ଆର୍ଯ୍ୟଭଟ୍ଟ ମେଡିକାଲ କୋଚିଂ ସେଣ୍ଟର ପକ୍ଷରୁ ବିକାଶକୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ପ୍ରଦାନ କରାଯାଇଥିଲା। ବିକାଶ ଚଳିତ ନିଟ୍ ପରୀକ୍ଷାରେ ଉତ୍ତମ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ପାଠ ପଢ଼ିବା ଲାଗି ମନୋନୀତ ହୋଇଛନ୍ତି। ତା ବାପା 2017 ମସିହାରେ ଡେଥ୍ ହେଲା ପରେ ତ ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ ପଡ଼ିଥିଲା। ତ ଆମେ ଦୁଇ ଭାଇ ଜଳଖିଆ ବିକି ହିଁ ଘର ଚଳାଉଥିଲୁ। ତ ଏବେ 10th ପରେ 12th ସରି ଏବେ ନିଟ୍ କ୍ୱାଲିଫାଏ କରିଛି। 10th 89% ଥିଲା। 10th ପଢ଼ିଲା ଆସି ଜଳଖିଆ ସନ୍ଧ୍ୟାରେ ବିକୁଥିଲି ଏବଂ ଦିନରେ ପାଠ ପଢ଼ୁଥିଲି। ଏବଂ ଏଥିରେ ବିପଦର ବନ୍ଧୁ ସମ୍ପୂର୍ଣ୍ଣ ସହାୟତା କରିଥିଲେ ଏବଂ ବିପଦର ବନ୍ଧୁର ଜଣେ ସକ୍ରିୟ ସଦସ୍ୟ ଚିନ୍ମୟ ସାର୍ ସେ 12th ପଢ଼ା ଖର୍ଚ୍ଚ ବି ଦେଇଥିଲେ ଏବଂ ବିପଦର ବନ୍ଧୁର ସମସ୍ତ ସଦସ୍ୟ ଅନ୍ୟ ଅନ୍ୟ ଷ୍ଟଡି ମେଟେରିଆଲ ରିଲେଟେଡ଼ ଅନ୍ୟ ସବୁ ଖର୍ଚ୍ଚ ଦେଇଥିଲେ ଏବଂ ତା ସହିତ ଆର୍ଯ୍ୟଭଟ୍ଟ କୋଚିଂ ସେଣ୍ଟର୍ର ଫାଉଣ୍ଡର ସୁଧୀର ସାର୍ ସେ ମଧ୍ୟ ଫ୍ରିରେ କୋଚିଂ ଦେଇଥିଲେ। ଏବେ ନିଟ୍ କ୍ୱାଲିଫାଏ କରି ଏମ୍କେସିଜିରେ ସିଲେକ୍ଟ ହୋଇଛି। ପିଲାବେଳୁ ହିଁ ବିକାଶ ମେଧାବୀ ଛାତ୍ର, ପାଠ ପଢ଼ାରେ ସେ 1 ନମ୍ବର। ମାଟ୍ରିକରେ 99% ମାର୍କ ରଖି ସେ ବ୍ରହ୍ମପୁର ଖଲିକୋଟ କଲେଜରେ ଯୁକ୍ତ 2 ପଢ଼ୁଥିଲେ, ପରେ ପରେ ନିଟ୍ କୃତକାର୍ଯ୍ୟ ହୋଇ ଏବେ ଡାକ୍ତରୀ ପାଠ ପଢ଼ିବେ। ଯେହେତୁ ସେ ସବୁବେଳେ ପଛରେ ବସିପାରିବ, ବସିଲେ ଦେଖିଯିବନି, କାହିଁକି ଆଗରେ ବସିଲେ କାଳେ ମୋତେ ଟିଚର୍ କ'ଣ ପଚାରିଦେବେ କରିବେ, ତାକୁ ମୁଁ ବହୁତ ତା ପାଇଁ ବୋଲି ବହୁତ କେୟାର ନେଇଛି ଯେ ତାକୁ ଡାକିବି, ଟିଚର୍ମାନଙ୍କୁ ତ ମିଶାଇବି ବୋଲି। ପିଲାଟାକୁ ଟିକେ ବୁଝୁନି, ସିଏ ଓଡ଼ିଆ ହିନ୍ଦୀ ଟିକେ ଭଲ ଭାବେ ହିନ୍ଦୀଟା ଜାଣିପାରୁନି, ତାକୁ ଟିକେ କମ୍ୟୁନିକେଟ୍ କରନ୍ତୁ, ଅଲଗା ଛୁଆମାନଙ୍କୁ ବି କହିବା ବା ଯେଉଁଟା ଜାଣିପାରିବନି ସେତେ ତାକୁ ଟିକେ ହେଲ୍ପ କରରେ, ନୋଟ୍ ଫୋଟ୍ ଦିଅ। ବହୁତ ଷ୍ଟ୍ରଗଲ୍ କରିଲା, ତାପରେ ଧୀରେ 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 ସେ ଅଟୋମେଟିକ୍ ରେଡ଼ି ହେଲା। ଷ୍ଟ୍ରଗଲ୍ ବହୁତ କିନ୍ତୁ କରିଛି, ଯେହେତୁ ଗରିବ ଶ୍ରେଣୀରୁ ଆସିଥିଲା ପିଲାଟି, ଓଡ଼ିଆ ପୁରା କି ପୁରା ଓଡ଼ିଆ ନିପଟେ ମଫସଲି ପିଲାଟି, ବହୁତ ଷ୍ଟ୍ରଗଲ୍ କରିକି ଆଜି ଏ କ୍ଷେତ୍ରରେ ସେ ପହଞ୍ଚି ପାରିଛି। ବିକାଶଙ୍କ ଦୃଢ଼ ଇଚ୍ଛା ଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଦାରିଦ୍ରତା। ସବୁ ବାଧା ବିଘ୍ନକୁ ଏଡ଼ାଇ ସେ ପାଇଛନ୍ତି ଏ ସଫଳତା। ବିକାଶଙ୍କ ଏ କାହାଣୀ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ପ୍ରେରଣାଦାୟୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ଗଣେଶ ଡାକୁଆ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।